सुस्वागत माने अच्छा सब चित्र भा भल देखिबो अच्छा कहिलो देखि हां हेर्छ आम ओडा ओडिसा रा मानचित्र तमे सब ए मानचित्र रे निज निज नि, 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 को देखिबो निज जिल्ला चिह्म चिह्ने पारि हँ सुना पिला अच्छा एउटै एटि का चित्र कहिलो किखि হাতটেক হ্যাঁ তুমি কমে কহিল গোপবধ দাস আরে বাহ সুনা পিলা সত্যি ইয়ে হচ্ছেন আমার উৎকরমণি গোপবধ দাস আচ্ছা পিলা মানে আমি জাছে যে উৎকলমণি গোপবধ দাস লে দয়া আউ প্রেম অবতার দুঃখী লোক দুঃখ দেখি সে ধৈর্য ধরি পড় ন বিপদ আপদ সময় সে দেবদূত সাজি লোক মান সেবা করুলে সে ମାନବ ସେବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିଥିଲେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋପବନ୍ଧୁ ଦାସ ମାନବ ଜାତିର ସେବା କରିବା ପାଇଁ ସଂକଳ୍ପବଦ୍ଧ ଥିଲେ ଆଚ୍ଛା ଏଇ ଯେଉଁ ଗୋପବନ୍ଧୁ ଦାସ ତାଙ୍କ ବିଷୟରେ ଅନେକ କବି କବିତା ଲେଖିଛନ୍ତି ଏବେ ସେଇ ଗୋପବନ୍ଧୁ ଦାସଙ୍କର ଜୀବନୀ ସମ୍ବନ୍ଧୀୟ ଆମର କବି ବଟକୃଷ୍ଣ ଦାସ ସୁନ୍ଦର ବିଷୟଟିଏ ଲେଖିଛନ୍ତି ଯାହାକି ଆମର ପଞ୍ଚମ ଶ୍ରେଣୀ ସାହିତ୍ୟ ଉପରେ ପଢ଼ାଯାଉଛି ଆମେ ଜାଣିଛେ ବିଷୟଟିଏ ନାଁ ହେଉଛି ନଇଁ ଗଲା ଆପେ ମଥା ବର୍ତ୍ତମାନ ଆମେ ଟିକେ ଏଇ କବି ବଟକୃଷ୍ଣ ଓଝାଙ୍କ ବିଷୟରେ ଟିକେ ଜାଣିବା ଜାଣିବା ନା ଦେଖ କବି ବଟକୃଷ୍ଣ ଓଝା ଉଣେଇଶହ ଅଣଚାଳିଶ ମସିହା ଅକ୍ଟୋବର ମାସ କୋଡ଼ିଏ ତାରିଖରେ ଜନ୍ମଗ୍ରହଣ କରିଥିଲେ ବିଲେ ତାଙ୍କ ଜନ୍ମସ୍ଥାନ ଜାଣିଛ ତାଙ୍କ ଜନ୍ମସ୍ଥାନ ହେଉଛି ଯାଜପୁର ଜିଲ୍ଲାର ଧର୍ମଶାଳା ଅନ୍ତର୍ଗତ ଚହଟା ଗ୍ରାମରେ ଆଉ ତାଙ୍କ ବୃତ୍ତି ବୃତ୍ତି କ'ଣ କହିଲ ସେ କ'ଣ ଜୀବନରେ କରିଥିଲେ ଯାହା ମାଧ୍ୟମରେ ସେ କ'ଣ କରିଥିଲେ ନିଜର ପରିବାର ଭରଣ ପୋଷଣ କରିଥିଲେ ସେ ବୃତ୍ତି ଥିଲା ତାଙ୍କର ଶିକ୍ଷକତା ତାମାନେ ଜଣେ ସେ ଶିକ୍ଷକ ଭାବରେ ନିଜ ଜୀବନର ଜୀବିକା କ'ଣ କରିଥିଲେ କରିଥିଲେ ଆଚ୍ଛା ଏହାପରେ ଦେଖ ସିଏ ଆମମାନଙ୍କ ପାଇଁ କିଛି ସାହିତ୍ୟ ସୃଷ୍ଟି କରିଛନ୍ତି ତାଙ୍କ ସାହିତ୍ୟ ସୃଷ୍ଟି ଭିତରେ କଥା କି କୁହୁକ ହସ ଫୁଲ ମୋ ଗୀତ ମୋ ଗପ ଆଉ ବାଇଦ ବଜା মুনি কুনি কবিা বিলে এই যে সাহিত্য সৃষ্টি কৰিব ভিতৰত তুমি কিছু পুৰস্কাৰ জাতিছ মোৰ কুনি কবিা চে ওা একাডেমী পুৰস্কাৰ লাভ কৰিলে তুমি মানে যদি কেতিয়াবা সুবিধা সুযোগ পাও কবি পুস্তক পঢ়িব কেৱল বনা নিশ্চিতভাৱে টিকে পঢ়ি নব আচ্ছা কবি যা লিখি ତା'ର ପୃଷ୍ଠଭୂମି ବିଷୟରେ ଆମେ ଟିକିଏ ଜାଣିନେବା ଆମ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ ପଢ଼ାଯାଉଥିବା ନଇଗଲାପେ ମଥା କବିତା କବିଙ୍କ ରଚିତ ଏକ ବାସ୍ତବ ଧର୍ମୀ କବିତା ଏଥିରେ ପ୍ରଚାରକ ଅନନ୍ତ ମିଶ୍ର ଓ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୀବନର ଏକ ସତ୍ୟ ଘଟଣାର ପ୍ରତିପାଦନ କରାଯାଇଛି ଆଚ୍ଛା ଆମେ ଜାଣୁ ଯେ ପ୍ରଚାରକ ଅନନ୍ତ ମିଶ୍ର ସାଇକେଲ ଟିକେ କିଣିବା ପାଇଁ କିଛି ଅର୍ଥ ସଞ୍ଚୟ କରି ରଖିଥିଲେ ସେ ବିଷୟରେ ଗୋପବନ୍ ଦାସ ଜାଣିପାରିଲେ ଅନନ୍ତ କିପରି ସାଇକେଲ କିଣିବା କାର୍ଯ୍ୟରୁ ନିବୃତ୍ତ ରହିବେ ସେଥିପାଇଁ ଧାର ସୂତ୍ରରେ ସେ କିଛି ଅର୍ଥ ମାଗିନେଇ ଆଉ ଫେରାଇ ନଥିଲେ ସେ ବିଷୟରେ ଆସ ଆଜି ଆମେ ଆଲୋଚନା କରିବା ପ୍ରଥମେ ମୁଁ ଏ କବିତାଟିକୁ ପଢ଼ୁଛି କବିତାଟିର ନାଁ ହେଲା ନଇଗଲା ଆପେ ମଥା ଆଉ କବି ହେଉଛନ୍ତି ଶ୍ରୀ ବଟକୃଷ୍ଣ ଓଝା ତୁମେମାନେ ବହି ସମ ଦେଖ ମୁଁ କବିତା ଟିକେ ବର୍ତ୍ତମାନ ପଢ଼ୁଛି ସାଇକେଲଟିଏ କିଣିବନନ୍ତ ସାଇତିଛି କିଛି ଧନ ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ ମନ କଥା ମନେ ରଖି ଗୋପବନ୍ଧୁ କହିଲେ ଅଭାବ ଭାରି टाले दि दे म अनन्त गले दिन दुई चारि टा थोले अनन्त दासे आपण्पा हात धरि थले निमिषे दुःखमिसदर हसे चारिदिन जाई ଚାରି ମାସ ଗଲା ବରସେ ବି ଗଲା ପୁରୀ ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା ଅନନ୍ତ ହୋଇଲେ ଝୁରି ଦୂର ଗାଁ ବାଟ କିପରି ଯିବି ମୁଁ ଦୁଃଖରେ ବସିଲେ ଭାଳି ବହୁତ ଦିନରୁ ଥକି ପଡ଼ିଲିଣି पादरे मुचाली चाली चाली साइकेल हेले सहज सहळ बहुत पारंती बुली टंका नेई से तो फेराई दियंती मो कथा कि गले भूली पिला माने कविता टी निश्चित भाव तुम भल लागी थिवो अच्छा ये कविता टी तुम्हें माने विभिन्न स्वर रे ଏମିତି ପଢ଼ିପାରିବ ଆସ ଆମେ କବିତାରେ ଥିବା କିଛି ନୂଆ ଶବ୍ଦ ବିଷୟରେ ଜାଣିବା ପ୍ରଥମ ଅଛି ଅଥିର ଅଥିର ମାନେ କ'ଣ କହିଲ ଅଥିର ମାନେ ଅସ୍ଥିର ଦେଖି ତୁମେ ଯଦି ହଠାତ୍ ଗୋଟେ କିଛି ଦୁର୍ଘଟଣା ଶୁଣିଦେଲ ବିଷୟରେ ଶୁଣି ଜାଣିଲ ହଠାତ୍ କିନ୍ତୁ ତୁମ ମନ ଚଳଚଞ୍ଚଳ ହୋଇଯିବ ହେବ ନା ହଁ ସେମିତି ଅଥିର ଅର୍ଥ ଏଠାରେ କ'ଣ ଅଛି ଅସ୍ଥିର ବା ଯାହା ସ୍ଥିର ନୁହେଁ ତାପରେ ଆଉ ଗୋଟେ ଶବ୍ଦ ଅଛି କ'ଣ ଦାସେ ଆପଣେ ତମେ ଜାଣିଛ ଆଗକାଳରେ ବ୍ରାହ୍ମଣମାନଙ୍କୁ ସମ୍ବୋଧନ କଲାବେଳେ ସାଙ୍ଗିଆ ସହିତ ଆପଣେ ଲଗାଇ କୁହାଯାଉଥିଲା କ'ଣ ଲଗାଇ କୁହାଯାଉଥିଲା ଆପଣେ ଯେପରି ମିଶ୍ର ଆପଣେ ମହାପାତ୍ର ଆପଣେ ସେହିପରି ଦାସେ ଆପଣେ ଏଠାରେ ଗୋପନ ଦାସଙ୍କର ଉଦ୍ଦେଶ୍ୟରେ କୁହାଯାଇଛି ତୁମେ ଜାଣିଛ ପିଲାମାନେ ଆଜିକାଲି କ'ଣ କୁହାଯାଉଛି ଆଜିକାଲି ପଣ୍ଡା ବାବୁ ଦାସ ବାବୁ ବେହେରା ବାବୁ ଯେମିତି ବାବୁ ସମ୍ବୋଧନ କରାଯାଉଛି ହେଲା ସାଙ୍ଗିଆ ସହିତ ସେମିତି ଆଗକାଳରେ ଆମର କ'ଣ କରାହେଉଥିଲା ଆପଣ ଏ ଶବ୍ଦ ବ୍ୟବହାର କରାଯାଉଥିଲା ତେଣୁ ଏଠି ଗୋପବନ୍ଧ ଦାସଙ୍କୁ ଦାସେ ଆପଣ ବୋଲି ସମ୍ବୋଧନ କରାଯାଉଥିଲା ଆଚ୍ଛା ତାପରେ ଆଉ ଗୋଟିଏ ଶବ୍ଦ ଦେଖ ନିମିଷେ ନିମିଷ ଅର୍ଥ କ'ଣ ଅତି ଅଳ୍ପ ସମୟ ମଧ୍ୟରେ ନିମିଷ ଅର୍ଥ କ'ଣ ଅତି ଅଳ୍ପ ସମୟ ମଧ୍ୟରେ ତା'ପରେ ଆଉ ଗୋଟିଏ ଶବ୍ଦ କ'ଣ ଅଛି ଦେଖ ହଁ ଦରହାସି ଦରହାସ ଅର୍ଥ ଅଳ୍ପ ହସି ମନ୍ଦ ହସି ବେଳେବେଳେ କ'ଣ ବଡ଼ ହସ ହା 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 ଇଏ ଗୋଟେ ବଡ଼ ହସ ଆଉ ସ୍ମିତବାସ ମାନେ ଟିକେ ଆମ ପାଟି କ'ଣ ହେବ ଏମିତି ଟିକେ ଓଷା ସ୍ମୁରୁକି ହସା ଯେଉଁଟା କହନ୍ତି ବା ତାକୁ ଆମେ କହିବା ଦର ହସିବାସ ତା'ପରେ ଅଛି ଭାଳି ଭାଳି ଅର୍ଥ କ'ଣ କହିଲା କ'ଣ କହିଲ ଚିନ୍ତା କରି ମନେ ପକାଇବା ଚିନ୍ତା କରି ଆମେ କହିବା ଭାଳି ଅର୍ଥ ଚିନ୍ତା କରି ତା'ପରେ ଅଛି ଷହଳ ଷୋହଳ ଅର୍ଥ କ'ଣ କହିଲେ ହଁ ଷହଳ ଅର୍ଥ ହେଉଛି ଶୀଘ୍ର ବା ଚଞ୍ଚଳ ବୁଝିପାରିଲ ନା ଏସବୁ ନୂଆ ଶବ୍ଦ ତୁମେ ଏହାକୁ କ'ଣ କରିବ ବାରମ୍ବାର ବାରମ୍ବାର ଅଭ୍ୟାସ କରିବ ଯାହାଫଳରେ ତୁମର मन रहि आच्छा कौन कले शब्द नुवा शब्द गुड जानले बर्तन जो तिनोटी पद आमे सबै पढिसे सही पद टिके टिकै कम आलोचना समस्ते प्रस्तुत ठीक अहिले त देख प्रथमे कन् अहिले चित्नु देखुछ ना चित्र भाग चिरे बाह भथमे कन् चित देख सइकेल चित्र आउँ कम कविता पदहरू जानेदो देख कि ସାଇକେଲଟିଏ କିଣିବ ଅନନ୍ତ ଏଠି ଅନନ୍ତ କିଏ ଦେଖ ଠିଆ ହେଇଛନ୍ତି ନା ଠିଆ ନାହାନ୍ତି ହଁ ସାଇକେଲଟିଏ କିଣିବ ଅନନ୍ତ ସାଇତି କିଛି ଧନ ତମେ ଏମିତି ପିଲାମାନେ କିଛି ଚକୋଲେଟ କିଣିବା କି କଲମଟିଏ କିଣିବା କି ବହିଟିଏ କିଣିବା କ'ଣ କରୁଛ ପଇସା ସାଇତିକି ରଖୁଛ ମାମୁଁ ଦେଲେ କି ମାଉସୀ ଦେଲେ ପଇସା ସାଇତିକି ରଖୁଛ ସେମିତି ସାଇକେଲଟିଏ କିଣିବେ ବୋଲି ଅନନ୍ତ କ'ଣ କରିଥିଲେ ନା ଧନ କିଛି ସଞ୍ଚୟ କରି ରଖିଥିଲେ ଏଇ କଥା ସଞ୍ଚୟ କରିବା କଥାଟି ଗୋପବନ୍ଧୁ କ'ଣ କହିଲେ ଜାଣିଦେଲେ କବିତାରେ କ'ଣ କୁହାଯାଇଛି ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ ତାଙ୍କ ମନ ଅସ୍ଥିର ହୋଇଗଲା କାହିଁକି ଅସ୍ଥିର ଆମେ ପଛେ ଜାଣିବା ବର୍ତ୍ତମାନ ଖାଲି ଦେଖ ସେ ମନ ଅସ୍ଥିର ହେଲା କ'ଣ କଲେ ସିଏ ନା ମନେ ମନ କଥା ମନେ ରଖି ଗୋପବନ୍ଧୁ ଯେତେବେଳେ ସିଏ ଜାଣିପାରିଲେ ଯେ ସାଇକେଲ କିଣିବା ପାଇଁ ଅନନ୍ତ କ'ଣ କରିଛି କିଛି ସାଇତି ଟଙ୍କା ରଖିଛନ୍ତି ସାଇତି କରିକିରି ସେତେବେଳେ ସିଏ କ'ଣ କଲେ ଅନନ୍ତ ପାଖକୁ ଗଲେ ଅନନ୍ତ ପାଖରେ ଯାଇ କହିଲେ ଅନନ୍ତ ମୋର ଟିକେ ଅଭାବ ଅଛି କିଛି ପଇସା ମୋର ଦରକାର तेणु त मिसिस पैसा तपाईँ पाँच जाने पास अस् सि पैसा कि रकिन्छ तेणु कहिले जति तपाईँले अझ पैसा तमे से पैसा दियो जहाँफल म कि दुई चार दिन भित्र से पैसा म फेदे तबित कुन कथा मन रखि गोपन्धु के अभाव भारी टाले दि गले दिन दुई चार बुझिहेला तापर पती पद देखियो शुणले तर गोपबन्धु के कि अनि टङ्क त म आयो अन्त कहाँ कले साेसँगै जाइक पाखे जो टा सञ्चयको रिले खुसी मनले सिले पढ गोपबन्धु नैगले निश्चित आबि दे त खुसी मनले आणिक सि टा कले गोपन्धु दास कवित कुन्त दासे को पासे दासे कि बसि देखपन दास छवि देखुजे बसि ति जो टा से रकिले सो टाको आइले त्यतेब टाको देखिले के से टाथीको देखि गोपन दास कले हाते धरी थले मिसे अल्प समय पा एमति टङा थुखे किसे गोपन दास देखापर कले दुख मिसा दर हजे मन टिके दुःख अस्ति मुर्खिसिसी टाथीको चाहिँ

दुई चार दिन भित्र टा फेरैदे अथच म टा काहीँक फेराउ न कन असुविधा कहाँ म सइकेल्टे किसिम टाइम सही र अथच गोपन्धु बाबु कहीक ने दुई चार दिन भित्र धार सूत्र नैसम्म दे के अथच मो टा काहीँक देउना तेणु गोपबन्धु बाबु देले नै टा अनन्तन्त हो झुरी सि खाली चिन्ता कले सिष सतर कोपबन्धु दास म टाऊ कि काहीँक देउना कन असुविधा हुन्छ मन नै कि एम सि ভাবিলে আও ক' ভাবিলে মনে মনে না যদি টকা আছিলে মোৰ পাখে মোক ক' কৰি চাইকেলে কিন্তু মই ক' কৰ বিভিন্ন মানে লোকমান ভেটিবোৰ অপন্তৰা বাটক যাওঁ যা বাটোক সহজে লোক যাই পাৰি নাই হে চালি যায়কিৰি ক' কৰকি পেলি সেই ক'লৈ লিখিছিল দূৰ গাঁও বাট কিপৰি যিবি মই মনে ভাবিছিলি ক' চাইকেল টি এলে চাইকেল চঢ়িকি বিভিন্ন দূৰ বাট গাঁও কু যি কিন্তু দেখিলি দূৰ গাঁও বাট কিপৰি যিবি মই ଦୁଃଖରେ ବସିଲେ ଭାଳି ବସିକି ଚିନ୍ତା କଲେ ମନ ଭାବରେ ତାଙ୍କର ଦୁଃଖ ହେଲା କ'ଣ ପାଇଁ ପଇସା ପାଖରେ ନାହିଁ ସେ ଭାବିଥିଲେ ଯେ ମୁଁ ପଇସା ପାଇଲେ ସାଇକେଲଟେ କିଣିକିରି ଖୁସି ମନରେ ଆଉ ପାଦରେ ଚାଲିବିନି ଖୁସି ମନରେ ଯାଇକରି ବିଭିନ୍ନ ଜାଗା ବୁଲିକରି ଲୋକମାନଙ୍କର ଅଭାବ ଅସୁବିଧା କଥା କ'ଣ କରିବି ଆଣିକିରି ସେ ଗୋପବନ୍ଧୁ ବାବୁଙ୍କୁ ଜଣେଇବି କିନ୍ତୁ ଯେତେବେଳେ ଗୋପବନ୍ଧୁ ବାବୁ ତାଙ୍କ ଟଙ୍କା ଟିକିଏ ନେଇଯାଇଛନ୍ତି ସେ କ'ଣ କରିବେ ମନ ଦୁଃଖ କଲେ ତେଣୁ ଦୂର ଗାଁ ବାଟ କିପରି ଯିବି ମୁଁ ଦୁଃଖରେ ବସିଲେ ଭାଳି ମନ ଦୁଃଖରେ କ'ଣ କଲେ ପଶିକି ଚିନ୍ତା କଲେ କ'ଣ ହେଲା ମୁଁ ପଇସା ଆଉ ସତରେ ଦେବେନି କି ଗୋପନ୍ଧ ବାବୁ ମୋ ପଇସା ନେଇଗଲେ ମୋତେ ଆଉ ଦେବେନି କି ମନ ଦୁଃଖରେ ସିଏ କ'ଣ କଲେ ଚିନ୍ତା କଲେ ବହୁତ ଦିନରୁ ଥକି ପଡ଼ିଲେଣି କାହିଁକିନା ମୁଁ ଯେବେଠାରୁ ଏଇ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛି ପାଦରେ ଚାଲି ଚାଲିକିରି କାଦୁଅ ପାଣି ରାସ୍ତା ଭିତରେ ଦେଇକରି ପାଣି ଭିତରେ ଅଣ୍ଟେ ପାଣି ଭିତରେ ପଶିକି ଯାଇ ଯାଇଛି ଏବଂ କାଦୁଅ ରାସ୍ତାରେ ଯାଇଛି ତେଣୁ ମୁଁ ଯାଇକି କ'ଣ କଲି ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲିକିଆ ଥକି ପଡ଼ିଲିଣି ବହୁତ ଦିନ ହେଲା ତେଣୁ ସାଇକେଲ ଯଦି ମୁଁ ମନସ୍ଥ କରିଥିଲି କ'ଣ ସାଇକେଲଟିଏ ହେଲେ ସେଇ ସାଇକେଲ ସାହାଯ୍ୟରେ ଖୁବ୍ ସହଜ ଖୁବ୍ ଶୀଘ୍ର ଖୁବ୍ ସୁବିଧାରେ କ'ଣ କରିବି ବିଭିନ୍ନ ଜାଗାକୁ ଦୂର ଜାଗାକୁ ଯାଇପାରିବି ତେଣୁ ସାଇକେଲ ହେଲେ ସହଜ ସହଳ ବହୁତ ପାରନ୍ତି ବୋଲି ଯେତିକି ବାଟ ମୁଁ କ'ଣ କରୁଛି ପାଦରେ ଚାଲିକି ଯାଉଛି ତାଠାରୁ ଅଧିକ ବାଟ ମୁଁ ଯଦି ସାଇକେଲଟିଏ ପାଇବି ବା ସାଇକେଲଟିଏ କିଣିବି ମୋ ସଞ୍ଚିତ ଅର୍ଥରେ ତାହେଲେ ନିଶ୍ଚିତ ଭାବରେ ମୁଁ କ'ଣ କରିବି ଅଧିକ ବାଟ ଯାଇପାରିବି ଏଇ କଥା ସିଏ ମନେ ମନେ ଭାବିଛନ୍ତି କିନ୍ତୁ ମୋର ତ ଟଙ୍କା ବର୍ତ୍ତମାନ ଗୋପବନ୍ଧୁ ଦାସ କ'ଣ କରିଛନ୍ତି ମାଗିକି ନେଇ ଆସି ଧାରେ ତେଣୁ ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି ମୁଁ ଜାଣିଛି ଗୋପବନ୍ଧୁ ବାବୁ ଅନ୍ୟମାନଙ୍କର ଟଙ୍କା ଯଦି ଅନ୍ୟମାନଙ୍କାଠୁ ମାଗିକି ନିଅନ୍ତି ତାଙ୍କ ଟଙ୍କାଟା ସହଜରେ ଶୀଘ୍ର ଫେରାଇ ଦିଅନ୍ତି ଅଥଚ ମୁଁ ଆଜି মো টাকা কেইকি পাওনি মো টাকা সে কাহকি দে তো ফেরাই দিও মো কথা কি গলে ভুলে মো যে টাকা সে ভুলে গলে কি এ কথা সে ভাবি আচ্ছা পিলা মানে আমি তো কবিতা কু সরলভাবে বুঝলে বুঝিপারে না বুঝিপারি হ্যাঁ তুমি তাহলে বুঝি মতো ঠিক আছে এ আমি কিছু শিক্ষণ কার্য করা বর্তমানে দেখ এ ছবিটি ছবিটি কিত্র মানে পকাও আমি এলে আলোচনা কবি ଶ୍ରୀଯୁକ୍ତ ବଟ୍ଟକୃଷ୍ଣ ଓଝାଙ୍କର ଛବି ଆଚ୍ଛା ବର୍ତ୍ତମାନ ଟିକିଏ ଦେଖିଦିଅ ଆମେ କବିଙ୍କ ଛବିଟିକୁ ଦେଖୁଛେ କବିଙ୍କୁ ଦେଖୁଛେ ତାଙ୍କର ବୃତ୍ତି ଦେଖ କ'ଣ ଶିକ୍ଷକତା ଏବଂ ଜନ୍ମ କେବେ ହେଇଥିଲା ମନେ ପକାଅ ଉଣେଇଶହ ଅଣଚାଳିଶ ମସିହା ଅକ୍ଟୋବର ମାସ କୋଡ଼ିଏ ତାରିଖ ଏବଂ ଜନ୍ମସ୍ଥାନ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ଚହଟା ଗ୍ରାମରେ ବର୍ତ୍ତମାନ ତୁମକୁ ସେଇ ଯେଉଁ ତଥ୍ୟ ଦିଆଯାଇଛି ସେଇ ତଥ୍ୟ ଭିତରୁ ଆମକୁ କାର୍ଯ୍ୟଟିଏ କରିବାର ଅଛି କ'ଣ देख ति नाम आमे कि देखिक बाछिक लेख हैथ कन् कवि कहिल देखि हँ बटकृष्ण ओझा प्रथम जो नाम से नाम जग्गा तपाईँ लेखियो कटकृष्ण ओझा तापर तलको लेखाहे ता लेखा कन् जन्मस्थान बाछ जन्मस्थान केसि से जो घर अहिले जाजपुर जिल्ला धर्मशाला अंतर्गत चहटा ग्राम बुझेला जन्मस्थान सयला नाम सबै जन्मस्थान सर्तमा जन्म जन्म जो घर अहिले कठर कोठर लेख्दा कन् जन्म के उन्नाइस अनचाइस मसहा अक्टोबर मास कि तारिख सुना पिला पिस घरको लेखितापत्ति त म था वृत्ति शिक्षकता बुझि पहिलो कार्य त केवल कविको विषयमा धारणा दृढीभूतै तम कविको विषय पढिदेउ कि ए আমি শিক্ষণ কাজ মাধ্যমে কম হব আপি ধারণটা দৃঢ়ীভূত হব তা পরবর্তী শিক্ষণ কাজ কোটা দেখ আচ্ছা বর্তমানে দেখ আশ শিক্ষণকার্য না আস পদর ছাড়ি যাই অংশগুলো আমি মেড়াই লেখা দেখুন আমার দুই ভাগ করা হয়েছে গোটে হচ্ছে ক ভাগে লেখা যে সাইকেলটিয়ে কি আমি টিকি কবিতা মনে সাইকেলটিয়ে কি অনন্ত তা তুলে কুচি এপটে দেখ মেলাও দাসে আপনার পাশে হব

ହଁ ଠିକ କହିଲ ଦାସେ ଆପଣଙ୍କ ପାସେ ଆଚ୍ଛା ତାପରେ ଘଟା କ'ଣ ହେବ ଘ ଅଛି କ'ଣ ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା କ'ଣ ହେଲା ସେ ଟଙ୍କା ଦେଲେ କ'ଣ ହେଲେ ଅନନ୍ତ ହୋଇଲେ ଆରେ କ'ଣ କହିଲ ଅନନ୍ତ ହୋଇଲେ ଝୁରି ଠିକ୍ କହିଛ ତାପରେ ଘଟା କ'ଣ ଅଛି ଦୂର ଗାଁ ବାଟ କିପରି ଯିବି ମୁଁ ଦୁଃଖରେ ବସିଲେ ଭାଳି ଠିକ୍ କଥା ଆଉ ସୁନା ପିଲା ସବୁ ତାପରେ ଶେଷରେ କ'ଣ ଅଛି ଟଙ୍କା ନେଇ ସେ ତ ଫେରେଇ ଦିଅନ୍ତି ଆଉ ଗୋଟିଏ ରହିଲା କ'ଣ ମୋ କଥା ଗଲେ କି ଭୁଲି ତୁମେମାନେ ସବୁଥିରେ ଠିକ୍ କହିଲ କି ନାହିଁ ଆମେ ଟିକିଏ ମିଳେଇଦେବା ଦେଖ ଟିକେ ମିଳାଇଦେବା ଦେଖ ବର୍ତ୍ତମାନ କ'ଣ ରହିଲା ଠିକ୍ ଅଛି ନା ସାଇକେଲ ଟିକିଏ କିଣିବନ ତ ତା ସିଧା ଲେଖା ହେଇଛି ସାଇତିଛି କିଛି ଧନ ତମେ ବି ଠିକ୍ କହିଥିଲ ତା'ପରେ ଟଙ୍କା ଥଳି ଆଣି ଥୋଇଲନ ତ ଦାସେ ଆପଣଙ୍କ ପାସେ ତୁମେ ବି ଠିକ୍ କହିଥିଲ ତାପରେ ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା ଅନନ୍ତ ହୋଇଲେ ଝୁରି ତାପରେ ଘରେ ଅଛି ଦୂର ଗାଁ ବାଟ କିପରି ଯିବି ମୁଁ ଦୁଃଖରେ ବସିଲେ ଭାଳି ତାପରେ ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି ମୋ କଥା ଗଲେ କି ଭୁଲି ଆଚ୍ଛା ସୁନା ପିଲା ତମେ ସମସ୍ତେ ଖୁବ୍ ସୁନ୍ଦର ଉତ୍ତର ଦେଇଛ ଆଚ୍ଛା ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟଟି କ'ଣ ଦେଖ ଆଚ୍ଛା ଏଇଠି ଅଛି ଆସ ତଳ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଆମେ ଲେଖିବା ବର୍ତ୍ତମାନ ଆମେ ଟିକେ କ'ଣ କରିବା କଳାପାଟରେ ତା ଧଳାପାଟରେ ତ ଟିକେ ଲେଖିଦେବା ଆଚ୍ଛା ଦେଖିଲ ପିଲା କ'ଣ ଅଛି ପ୍ରଥମ ପ୍ରଶ୍ନ ଅଛି ପ୍ରଥମ ଶବ୍ଦ ଅଛି କ'ଣ ଭାରିଲ କ'ଣ ହେବ କ'ଣ ହେବ ହାଲୁକା ସୁନା ପିଲା ହାଲୁକା ଆଚ୍ଛା ତାପରେ କ'ଣ ଅଛି ଦୁଃଖ ହଁ ଦୁଃଖର

କଷ୍ଟ ତାପରେ ବାଟ ଆଉ ଗୋଟିଏ ଶବ୍ଦ ହେଲା ବାଟ ବାଟର କ'ଣ ହେବ ଅବାଟ ବାଟର କ'ଣ ହେବ ଅବାଟ ବୁଝିଗଲା ଏଇଭଳିଆ ତୁମର ଏଇସବୁ ତୁମର କ'ଣ ଅଛି ସେ ପଦ ଭିତରେ ଅଛି ସେ ପଦ୍ୟ ଭିତରେ ସେ ପଦ ଭିତରେ ଆମେ ତାକୁ କ'ଣ କରିବା ବାରମ୍ବାର ବାରମ୍ବାର ଅଭ୍ୟାସ କରିବା ଆଚ୍ଛା ୟା ପରେ ଆଉ କ'ଣ ଅଛି ଦେଖ ୟାପରେ କ'ଣ ଅଛି ହଁ ଆସ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଆମେ ଲେଖିବା କ'ଣ ଅଛି ନା ପ୍ରଥମ ପ୍ରଶ୍ନ ଅଛି ନଇ ଗଲା ଆପେ ମଥା କବିତାର କବିଙ୍କ ନାଁ କ'ଣ ଟିକେ ମନେ ପକାଇ କହିଲ ହାତରେ ଗ ହଁ ହଁ ହେଇଗଲାଣି ଅଭ୍ୟାସ ଆଚ୍ଛା କବିଙ୍କ ନାଁ ନଈ ଗଲା ଆପେ ମଥା କବିତାର କବିଙ୍କ ନାଁ ଶ୍ରୀଯୁକ୍ତ ପଟ୍ଟକୃଷ୍ଣ ଓଝା ଠିକ୍ କହିଲ ଖ ପ୍ରଶ୍ନ କ'ଣ ଅଛି ନଇ ଗଲା ଆପେ ମଥା କବିତାରେ ବର୍ଣ୍ଣନ୍ତ ଅନନ୍ତ କିଏ ଯେଉଁ ଅନନ୍ତଙ୍କ ବିଷୟରେ ପଢ଼ିଲେ ଶିଖେ ସେ ହଁ ତମେ କହିଲ ହଁ ଠିକ୍ सि गोपन्ध दासको जे सहकर्मी सिजन प्रचारकलेसि कि गोपन्ध दासँग गरीब अभावी दुखी लोक म जो अभाव सुविधार दृश्य बा छवि दुर्घटनाको गोपन्धु दास जनाउँदै बुझिला कि नै अच्छा सि सहकर्मी अनन्त तापर कि घरे अनन्त काहीँक टाइत म पका अनंत कन्त कहिले त ह सइकल टे कि କ'ଣ କହିଲେ ଠିକ୍ ଅଛି ଆମେ ବାକ୍ୟରେ କ'ଣ ଲେଖିବା ଅନନ୍ତ ସାଇକେଲଟିଏ କିଣିବା ପାଇଁ ଟଙ୍କା ସାଇତି କରି ରଖିଥିଲେ ତାପରେ ଘରେ କ'ଣ ଅଛି ନଇଁ ଗଲା ଆପେ ମଥା କବିତାରେ ଦାସେ ଆପଣ କାହା ଉଦ୍ଦେଶ୍ୟରେ କୁହାଯାଇଛି ହଁ କହିଲ ଦେଖିବା ତମେ କହିଲ ହଁ ଠିକ୍ କହିଛ ଗୋପବନ୍ଧୁ ଦାସଙ୍କ ଉଦ୍ଦେଶ୍ୟରେ ତାହେଲେ ବାକ୍ୟ କ'ଣ ଲେଖିବା ବାକ୍ୟରେ ନଇଁଗଲା ଆପେ ମଥା କବିତାରେ ଦାସେ ଆପଣେ ଯେଉଁ କାହା ଅଛି ସେଇ ଜାଗାରେ ଲେଖିବା ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ଆଚ୍ଛା ଶେଷରେ ଆଉ ଗୋଟିଏ ପ୍ରଶ୍ନ କ'ଣ ଅଛି ଦୁଇ ଚାରି ଦିନ ପାଇଁ କିଏ ଅନନ୍ତଙ୍କ ଠାରୁ ଟଙ୍କା ମାଗି ନେଇଥିଲେ କହିଲା ହଁ ହଁ ଠିକ୍ କହିଛ ସୁନାପିଲା ଗୋପବନ୍ଧୁ ତା'ହେଲେ କ'ଣ ହେବ ଉତ୍ତର ଦୁଇ ଚାରି ଦିନ ପାଇଁ ଗୋପବନ୍ଧୁ ଦାସ ଅନନ୍ତଙ୍କ ଠାରୁ ଟଙ୍କା ମାଗି ନେଇଥିଲେ ତମେ ସମସ୍ତେ ଉତ୍ତରକୁ ଠିକ୍ ଠିକ୍ ଭାବରେ କହିଲ ସୁନା ପିଲା ଆଚ୍ଛା ଦେଖ ଆଜି ଆମେ କ'ଣ କରିବା ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ପ୍ରକୃତରେ ଠିକ୍ କରିକିନା ଆଉ ଟିକିଏ ମିଳେଇଦେବା बिलमा देख कई गला आपे मथा कवित कविको ना केखाइ ह कविको नाँ होला बटकृष्ण ओझा खर कि नै गला आपे मथा कवित वर्णित कवि अनन्त कि नाइक अझ नलापे मथा कवित वर्णित अनन्त गोपन दासे सहकर्मी अच्छा तन्त काहीँक टा साइति रकिँदै सइकेल टिए कि अनन्त टा साइत गरिरहिले घर कन् नला आपे मथा कवित दासे आप्युछ ହଁ ଗୋପବନ୍ ଦାସଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ଆଚ୍ଛା ତାପରେ ଦୁଇ ଚାରି ଦିନ ପାଇଁ କିଏ ଅନନ୍ତଙ୍କ ଠାରୁ ଟଙ୍କା ମାଗି ନେଇଥିଲେ ନା ଦୁଇ ଚାରି ଦିନ ପାଇଁ ଗୋପବନ୍ଧୁ ଅନନ୍ତ ଅନନ୍ତଙ୍କଠାରୁ ଟଙ୍କା ମାଗି ନେଇଥିଲେ ତମେ ସମସ୍ତେ ଠିକ୍ ଠିକ୍ ଉତ୍ତର କହିଛ ଆଚ୍ଛା ତେବେ ଆମେ ଦେଖ ଆଜି କ'ଣ ଆଜି ଯେଉଁ କାଳାଂଶୀଟି ଆମେ ନେଲେ ଏଥିରୁ କ'ଣ ଶିଖିଲେ ଆମେ କ'ଣ ଶିଖିଲେ କହିଲେ ତୁମେ ଟିକେ ମନେ ପକେଇଲ ହଁ ଗୋପବନ ଦାସଙ୍କ ସମ୍ପର୍କରେ ଆମେ ଆଲୋଚନା କଲେ ସେ କେମିତି ଦୁଃଖୀ ଦରିଦ୍ର ବନ୍ଧୁ ଥିଲେ ସେ କେମିତି ମାନବ ସେବାକୁ ମାଧବର ସେବା ଭାବରେ ଗ୍ରହଣ କରିଥିଲେ ଏବଂ ସେ କେମିତି ଅଭାବୀ ଲୋକମାନଙ୍କ ପାଖରେ ପହଞ୍ଚି ଯାଉଥିଲେ ତାଙ୍କର ଅଭାବ ଦୂର କରିବା ପାଇଁ ଚେଷ୍ଟା କରିଥିଲେ ସେ ବିଷୟରେ ଆମେ ଜାଣିଲେ ଆଉ କ'ଣ ଜାଣିଲେ ପ୍ରଚାରକ ଅନନ୍ତ ମିଶ୍ରଙ୍କ ଏବଂ ଗୋପବନ୍ଧୁ ଦାସଙ୍କ ସମ୍ପର୍କ ସମ୍ବନ୍ଧରେ ଚାହିଁଲେ ଉଭୟଙ୍କ ମଧ୍ୟରେ କେମିତି ସମ୍ପର୍କ ଥିଲା ସେ ବିଷୟରେ ଜାଣିଲେ ଆଉ କବି ବଟକୃଷ୍ଣ ଯାହାଙ୍କର ଜନ୍ମ ଜନ୍ମସ୍ଥାନ ବୃତ୍ତି ଏବଂ ତାଙ୍କର ସାହିତ୍ୟ ସୃଷ୍ଟି ବିଷୟରେ ଜାଣିଲେ ଏଗୁଡ଼ିକ ତମକୁ ସମସ୍ତେ କ'ଣ କରିବ ମନେ ରଖିବ ତାକୁ ନିଜ ଖାତାରେ ମଧ୍ୟ ସୁନ୍ଦର ହସ୍ତାକ୍ଷର କରି ଲେଖିବ ପିଲେ ଇଏ ତ ସେଇଟା ପାଠପଢ଼ା କଥା ଏହାପରେ ତୁମକୁ କିଛି ଗୃହ କାର୍ଯ୍ୟ ଦେବି ତୁମେ ସେ ଗୃହ କାର୍ଯ୍ୟକୁ କରିବ କ'ଣ ଗୃହ କାର୍ଯ୍ୟ ଅଛି ଦେଖ ଗୃହକାର୍ଯ୍ୟ ହେଉଛି ଗୋପବନ୍ଧୁ ଦାସ ଓ ଅନନ୍ତଙ୍କ ମଧ୍ୟରେ ଯେଉଁ କଥୋପକଥନ ହୋଇଛି ସେ କଥୋପକଥନ ବିଷୟରେ ତୁମେ ନିଜ ଭାଷାରେ ଲେଖିବ ପିଲେ ଦେଖ ଆଗ ପ୍ରଥମେ କ'ଣ କରିବ ବହିଟିକୁ ଭଲ ଭାବରେ ପଢ଼ିବ ପଢ଼ି ସାରିଲା ପରେ ସରଳ ଭାବରେ ତୁମ ନିଜ ଭାଷାରେ ତୁମେ ଗୋପନ ଦାସ ଏବଂ ଅନନ୍ତଙ୍କ ମଧ୍ୟରେ ଯେଉଁ କଥୋପକଥନ ହୋଇଥିଲା ତା ବିଷୟରେ ତୁମେ କ'ଣ କରି ଲେଖିବ ଯଦି ଲେଖିବାରେ କୌଣସି ଅସୁବିଧା ହେଲା ତୁମର ବଡ଼ ଭାଇ ଭଉଣୀ ହୁଅନ୍ତୁ କିମ୍ବା ତୁମର ଗୁରୁଜୀ ଗୁରୁମା ହୁଅନ୍ତୁ ତାଙ୍କଠୁ ଟିକିଏ ବୁଝି ନେବ ବୁଝିଗଲା ଏବଂ ଅକ୍ଷର ସୁନ୍ଦର କରିବ ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ ସୁନ୍ଦର ଅକ୍ଷର କରିକି ତୁମେ ସେ ଉତ୍ତରଟିକୁ ଲେଖିବ